ଚିକୁ ଆଜ୍ଞା ଏ ମାର୍ଚ୍ଚ ମାସରେ ଆଜ୍ଞା ତୁ ସବୁ କଣ କଣ ଦେଖିଛୁ ପ୍ରଥମରୁ ଲାଷ୍ଟ ଯାଏ କହ। ହଁ ମାନେ ଦେଖିଲି ଶୀତ ଦେଖିଲି ହଁ ଖରା ଦେଖିଲି ହଁ ବର୍ଷା ଦେଖିଲି ହଁ ତାପରେ ମେଟ୍ରିକ ଛୁଆଙ୍କର ପରୀକ୍ଷା ଦେଖିଲି ହଁ ପ୍ଲସ ଟୁ ଛୁଆଙ୍କର ବି ପରୀକ୍ଷା ଚାଲିଛି ଦେଖିଲି ହୋଲି ଦେଖିଲି ହଁ ଯୁଦ୍ଧ ଦେଖିଲି ହଁ ରାମନବମୀ ଦେଖିଲି ହଁ ଗ୍ୟାସ ମିଳୁନାହିଁ ବି ଦେଖିଲି ହଁ ପେଟ୍ରୋଲ ଦର ବଢୁଛି ସେଟା ବି ଦେଖିଲି ବିଜେପି ଦର ଦେଖିଲି ଇଦ୍ ବି ଦେଖିଲି ରାମନବମୀ ଦେଖିଲି ସବୁ ଦେଖିଲି ବିଶ୍ୱକପ ଦେଖିଛୁ ନା? ହଁ ବିଶ୍ୱକପ ଦେଖିଛୁ? ହଁ ସେଟା ପୁରା ଇଣ୍ଡିଆ ଜିତିଲା ସେଟା ବି ଦେଖିଲି ବହୁତ ମନେ ପଡିଲା ସେଟା ବି ଦେଖିଲି IPL ଆରମ୍ଭ ହେଇଯାଇଛି IPL ବି ଆରମ୍ଭ ହେଇଗଲା ସେଟା ଦେଖିଲି କିନ୍ତୁ ମାର୍ଚ୍ଚ ମାସ ସରୁନି ଆହୁରି 2 ଦିନ ବାକି ଅଛି ଫୁଣି ଝଡ଼ ଦେଖିଦେଇଛୁ କଣ ଯାହା ଫୁଣି ଝଡ଼ ହେଲା ହଁ ଟର୍ନାଡୋ ହେଇଥିଲା ପୁରା ସେ କାଳ ବୈଶାଖୀରେ ଯାଉଛି ଗ୍ରୀଷ୍ମ ସବୁ ଦେଖିଦେଇଛୁ। ହଁ ସବୁ ଡୋନାଲ୍ଡ ଟ୍ରମ୍ପ ମୋଦିକୁ ବଦନାମ କଲା ସେଟା ବି ଦେଖିଲୁ। ଡୋନାଲ୍ଡ ଟ୍ରମ୍ପ ବଦନାମ କଲା ଡୋନାଲ୍ଡ ଟ୍ରମ୍ପ ବି କହିଲା ମୋଦି ଭଳିଆ ନେତା କେହି ନା ସେଟା ବି କହିଲା। ଆଚ୍ଛା ନା ସବୁ ଜିନିଷ ଦେଖିଦେଇଛୁ ସବୁ ଆଚ୍ଛା ବେଲମାନି ବି ଦେଖିଦେଇଛୁ ଏଇ ରାଜସଭା ବେଇମାନ ତାକୁ ଦେଖିଦେଇଛୁ। ହଁ କାରଣ ତାର କେମିତି ବିଜେଡି ସହିତ କଂଗ୍ରେସର କିଛି ଚାପ କିଛି ଅଛନ୍ତି ବିଧାୟକ ଆଉ ବିଜେପିର କିଛି ବିଧାୟକ ସେମାନେ କେମିତି ବେଇମାନି କରିଛନ୍ତି ରାଜନୀତିର କେମିତି କୂଟନୀତି କରିଥିଲା କେମିତି କେଳାଙ୍କାଟା ବଜିଲା ଯୋଉ ପଇଁଚୋର କେମିତି ଆଜି ରାଜ୍ୟସଭାକୁ ଗଲା ସିଏ ଦେଲେ ଆଉ ଯିଏ ଜିତି ନ ପାରୁଥିବା ଲୋକ ଆଜିକି 20 ବର୍ଷ ହେଲା ସିଏ କେମିତି ରାଜ୍ୟସଭାକୁ